ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ମାର୍ଶକାଇ ବ୍ଲକ ଚମପଡ଼ା ପଞ୍ଚାୟତରେ ମହାପ୍ରଭୁଙ୍କ ରଥ ତିନି ଦିନ ଧରି ପଞ୍ଚାୟତର ସରପଞ୍ଚ ମନୋଜକାନ୍ତ ପୈଡ଼ାଙ୍କ ଦ୍ୱାରା ଜଗନ୍ନାଥ ରଥ ପରିକ୍ରମା କରିଛି। ଏଥିରେ ପଞ୍ଚାୟତର ଜଗନ୍ନାଥ ଭକ୍ତମାନେ ବହୁତ ସଂଖ୍ୟାରେ ଯୋଗଦାନ କରି ପଞ୍ଚାୟତ ପରିକ୍ରମା କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ୍ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।